ବିବାଦରେ କମେଡିଆନ ପପୁ ପମ୍ପମ୍ ଓରଫ ତତ୍ତ୍ୱ ପ୍ରକାଶ ଶତପଥୀ। ନିକଟରେ ନିଜର ଆଗାମୀ ଫିଲ୍ମ ମିଷ୍ଟର କହ୍ନେୟା ପୋଷ୍ଟରକୁ ନେଇ ସେ ବିବାଦ ଘେରକୁ ଆସିଥିବା ବେଳେ ଏବେ ସେ ଇଣ୍ଟରନେଟ୍ ଦ୍ୱାରା ଭାଇରାଲ ହେଇଥିବା ଗାୟିକା ରାନୁ ମଣ୍ଡଳଙ୍କୁ ସମାଲୋଚନା କରି ଚର୍ଚ୍ଚାକୁ ଆସିଛନ୍ତି। ଏନେଇ ଏକ ଭିଡିଓ ଭାଇରାଲ ହେଇଛି। ପଶ୍ଚିମବଙ୍ଗରେ ରେଳ ଷ୍ଟେସନରେ ଗୀତ ଗାଉଥିବା ରାନୁ ଏବେ ଲୋକପ୍ରିୟ ଗାୟିକା ପାଲଟିଛନ୍ତି। ତାଙ୍କ ସୁମଧୁର କଣ୍ଠରେ ବିମୋହିତ ହୋଇ ସଙ୍ଗୀତକାର ହିମେଶ ରେଶମିଆ ନିଜ ଫିଲ୍ମର ଏକ ଗୀତରେ ତାଙ୍କୁ ଗାଇବାର ସୁଯୋଗ ଦେଇଛନ୍ତି। ତେରି ମେରି ମେରି ତେରି ନାମକ ଗୀତକୁ ସେ ଗାଉଥିବା ବେଳେ ହିମେଶ ସେଠାରେ ଉପସ୍ଥିତ ଥିବା ବେଳର ଏକ ଭିଡିଓ ଭାଇରାଲ ହୋଇଥିଲା। ପପୁ ଏହାକୁ ଅନୁକରଣ କରିଛନ୍ତି। ରାନୁଙ୍କ ଭଳି ଶାଢ଼ୀ ପିନ୍ଧି ମାଇକ୍ ଆଗରେ ଗୀତ ଗାଇବାର ଅଭିନୟ କରୁଥିବା ବେଳେ ଜଣେ ଯୁବକ ହିମେଶଙ୍କ ଭଳି ତାଙ୍କ ପାଖରେ ଛିଡ଼ା ହୋଇଛନ୍ତି। ଭିଡିଓଟି ଭାଇରାଲ ହେବା ପରେ ରାନୁଙ୍କ ପ୍ରଶଂସକ ପପୁଙ୍କୁ କଡ଼ା ସମାଲୋଚନା କରିଛନ୍ତି।